ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣମାନେ ଉଠିଲେଣି କି? ମୁଁ ଏବେ ଉଠିଲି। ଏବେ ତ ଟାଇମ୍ 5:50। ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ସକାଳୁ ସକାଳୁ ଟିକେ ଛାତ ଉପରେ ଯାଇକି ବୁଲି ଆସିଲେ ଟିକେ ମନଟା ବହୁତ ଭଲ ଲାଗେ। ଚାଲନ୍ତୁ ଯିବା, ଛାତ ଉପରେ କେମିତି ନଜାରା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ସକାଳୁ ସକାଳୁ ଏମିତିଆ ନଜାରା କିଛି। ତଳକୁ ଯିବା, ଏବେ ଗାଧେଇବା। ଗାଧେଇ ସାରି ରୋଷେଇ ଅଛି, ଲଞ୍ଚ ପ୍ରିପେୟାର ହେବ, ଟିଫିନ୍ ହେବ, ପୁଅକୁ ରେଡ଼ି କରିବାକୁ ହେବ ସ୍କୁଲ ଯିବାକୁ। ମୋର ବି ଲେଟ୍ ହେଇଯାଉଛି। ମୁଁ ଏବେ ଅଫିସ୍ ପାଇଁ ରେଡ଼ି ହେଇସାରିଲିଣି। ଏବେ ଅଫିସ୍ ଯିବି, ଟାଇମ୍ ବି ହେଇଗଲାଣି। ବାଏ। ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କଫି ପିଇ ସାରିଲେଣି ତ? ଅଫିସରୁ ଆସିକି ଫ୍ରେଶ୍ ବି ହେଇସାରିଲିଣି, ସନ୍ଧ୍ୟା ବି ଦେଖେଇ ସାରିଲିଣି। ସନ୍ଧ୍ୟା ଏଠି ଟିକେ ଲେଟ୍ରେ ହୁଏ, ଏବେ ବି ଦିନ ଅଛି, କିନ୍ତୁ ମୁଁ ସନ୍ଧ୍ୟା 6ଟା 15 20 ଭିତରେ ଦେଇଦିଏ। କାହିଁକି ନା ହେଉଛି ସନ୍ଧ୍ୟାବେଳେ ହିଁ ସନ୍ଧ୍ୟା ଦେବା କଥା। ଯେହେତୁ ମୁଁ 6ଟାରେ ଆସେ, 6ଟା 15 ଫ୍ରେଶ୍ ହେଇକି 6ଟା 15 20 ଭିତରେ ମୁଁ ସନ୍ଧ୍ୟାଟା ଦେଇଦିଏ, ପ୍ରାର୍ଥନା କରିଦିଏ। ତାପରେ ମୋର ଯେଉଁ ଯେଉଁ କାମ ସବୁ ପୁଣି ରଖିକି ଯାଇଥାଏ, ସେଇ ସବୁ କାମ ପୁଣି ମୋର ଷ୍ଟାର୍ଟ କରିଦିଏ। ଏବେ ତ ଘର କାମ। ଗୋଟେ କଥା ହେଲା ସାଙ୍ଗମାନେ, ଯେଉଁ ଗୃହିଣୀମାନେ, ଘର ତ କାମ ତ ସବୁବେଳେ ଗୃହିଣୀମାନଙ୍କ ଉପରେ ହିଁ ଥାଏ। ଘର କାମ ପରେ ଯେଉଁମାନେ ବାହାରକୁ ଅଫିସ୍ କି ଯେଉଁ ବି ସେକ୍ଟରକୁ କାମ କରିବାକୁ ଯାଆନ୍ତି ବି, ଯେଉଁମାନେ ବି ଘରେ ସିଲେଇ କରନ୍ତି କି ହେଉଛି ପାର୍ଲର ଯାଆନ୍ତି କି ଯେମିତି ଯିଏ ଯେମିତିର ବି ଅଲଗା ଘର କାମ ଛାଡ଼ିକି ଅଲଗା କିଛି ଆଉଟସାଇଡ଼୍ ଇନକମ୍ ପାଇଁ କରୁଛନ୍ତି, ସେଇ ଭଉଣୀମାନଙ୍କୁ ମୋର ହୃଦୟରୁ ବହୁତ ସମ୍ମାନ। କାହିଁକି ନା ଗୋଟେ ଗୃହିଣୀମାନେ ନିହାତି କିଛି ପଇସା ଇନକମ୍ କରିବା ଦରକାର ପରିବାର ପାଇଁ। ଯଦି ବି ଅଭାବ ନାହିଁ କି କ'ଣ ନାହିଁ, ସେଇଟା ଅଲଗା କଥା, କିନ୍ତୁ ପଇସା କାହାକୁ ଦରକାର ନାହିଁ? ପଇସା ତ ଦରକାର, କିନ୍ତୁ ପଇସା ପାଇଁ ନହେଲେ ବି ନିଜର ସମ୍ମାନ ପାଇଁ, ନିଜର ରେସପେକ୍ଟ ପାଇଁ ନିହାତି ଇନକମ୍ କରିବା ଦରକାର। କାହିଁକି ନା ହଁ, ମୁଁ କହୁନି ଯେ ଆପଣ କିଏ କମ୍ କମଉଛନ୍ତି, କିଏ ବେଶୀ କମଉଛନ୍ତି, କିନ୍ତୁ କମେଇବା ନିହାତି, ପଇସା ଇନକମ୍ କରିବା ନିହାତି ହିଁ ଦରକାର। ସେଇ ଚ୍ୟାଲେଞ୍ଜ ପାଇଁ, ସେହି ପଇସା ପାଇଁ କେତେ ଯେ ଚ୍ୟାଲେଞ୍ଜ କରିବା ପାଇଁ ପଡ଼େ। ଦେଖନ୍ତୁ, ଯେଉଁମାନେ ବାହାରକୁ କାମ କରିବାକୁ ଯାଆନ୍ତି, ସେମାନଙ୍କର ଗୋଟେ ଟାଇମିଂ ସେଟ୍ ହେଇଯାଇଥାଏ, ଯେଉଁଟାକି ସକାଳୁ ସେମାନେ ଏତିକି ଟାଇମ୍ରେ ଉଠିବା ପାଇଁ ପଡ଼ିବ। ତାଠୁ ଯଦି ଟିକେ ବି ଲେଟ୍ ହେଇଗଲା ନା, ତାହେଲେ ସବୁ କିଛି ଲେଟ୍ ହେଇଯାଏ, ସବୁ କିଛି ଲେଟ୍ ହେଇଯାଏ। ସେଇ ଦିନଟା ହିଁ ଲେଟ୍ରେ ଚାଲେ। ସକାଳୁ ଉଠିଯିବା। କିଏ ଆସିଲା ମୁଁ ଟିକେ ଦେଖିଦିଏ।